स्थଳକୁ ଆମେ ବାକ୍ୟ ଶୁଣିବା ପାଇଁ ଯିବା ଆମେ। ପିତର ପୁସ୍ତକ ପ୍ରଥମ ପିତର 3 ଅଧ୍ୟାୟ 20 ପଦ ମୁଁ ପଢୁଛି, ଦୟାକରି ଧ୍ୟାନ ଦେବେ। 3 ଅଧ୍ୟାୟର 20 ପଦ। ପୂର୍ବ କାଳରେ ନହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ନହଙ୍କର ଜାହାଜରେ କେତେ ପ୍ରାଣୀ ପ୍ରବେଶ କରି ରକ୍ଷା ପାଇଲେ ବୋଲି ବାଇବଲ ଆମମାନଙ୍କୁ କହେ? କିଏ କହିବେ? 8 ପ୍ରାଣୀ। 8 ପ୍ରାଣୀ। ଓକେ, ଥ୍ୟାଙ୍କ ୟୁ। ନହଙ୍କ ଜାହାଜରେ ଜାଗା ନଥିଲା ନା କଣ ପାଇଁ 8 ପ୍ରାଣୀ ଜାହାଜରେ ପ୍ରବେଶ କଲେ, ଅନ୍ୟମାନେ ପ୍ରବେଶ କରିପାରିଲେ ନାହିଁ? ପ୍ରଭୁ ମନୋନୀତ କରିଥିଲେ। ନହ ହିଁ ଧାର୍ମିକ ଥିଲେ ସେ ସମୟରେ। ସେଥିପାଇଁ ପ୍ରଭୁ ନହଙ୍କୁ ଆଉ ତାଙ୍କ ପିଲାମାନଙ୍କୁ, ତାଙ୍କ ବୋହୂ ମାନେ ରକ୍ଷା ପାଇଲେ। ଓକେ, ଥ୍ୟାଙ୍କ ୟୁ। ଆପଣଙ୍କର ଆନ୍ସର ପାଇଁ ବହୁତ ବହୁତ ଧନ୍ୟବାଦ। ନହଙ୍କର ଜାହାଜରେ ଅନେକ ସ୍ଥାନ ଥିଲା, ବହୁତ ବହୁତ ଜାଗା ଥିଲା, ହେଲେ ମଧ୍ୟ ନହଙ୍କ ଜାହାଜରେ ମାତ୍ର 8 ଜଣ ହିଁ, କହିବାକୁ ଗଲେ ନହଙ୍କର ପରିବାର ହିଁ ନହଙ୍କ ଜାହାଜରେ ଗଲେ, ଆଉ କେହି ମଧ୍ୟ ଗଲେ ନାହିଁ। ତାର କାରଣ ଲେଖାଯାଉଛି ଅବାଧ୍ୟ। ଅବାଧ୍ୟତା ଶେଷ ଦିନ ମାନଙ୍କର ରହିବ, ଆଉ ଶେଷ ଦିନ ମାନଙ୍କରେ ଅଳ୍ପ ଲୋକ ରକ୍ଷା ପ୍ରାପ୍ତ ହେବେ। ଆମମାନଙ୍କର ପୃଥିବୀରେ ଆମେ 1/3 ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଅଟୁ। ଆମେ ପୃଥିବୀର ଜନସଂଖ୍ୟାରୁ 1/3 ଆମମାନେ ଖ୍ରୀଷ୍ଟିଆନ ଅଟୁ। ମାତ୍ର ସେଇ ଖ୍ରୀଷ୍ଟିଆନ ମାନଙ୍କ ଭିତରୁ କେତେ ଖ୍ରୀଷ୍ଟିଆନ ସେମାନେ ରେପ୍ଚରରେ ଯିବେ, ଉଦ୍ଧାର ପ୍ରାପ୍ତ ହେବେ? ଆମେ ଗତ ଦିନ ମାନଙ୍କରେ ଶୁଣୁଥିଲୁ ଯେ ବଢିଯିବ, ଅଧର୍ମ ବଢିଯିବା ବିଷୟରେ ଶୁଣିଲୁ। ଆମମାନେ ଶୁଣୁଥିଲୁ କି ପ୍ରକାର ଦରଦାମ ବଢିଯିବ, ଜ୍ଞାନ ବଢିଯିବ। ଆମେ ଆଜି ଶୁଣିବା କମିଯିବ। ଲୋକମାନଙ୍କର ଚର୍ଚ୍ଚରେ ଲୋକ ସଂଖ୍ୟା ଧୀରେ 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 କମିବାକୁ ଷ୍ଟାର୍ଟ ହେବ। ନହଙ୍କର ଜାହାଜରେ ଲୋକ ସଂଖ୍ୟା କମିବାର ଗୋଟିଏ ମୁଖ୍ୟ କାରଣ ମୋ ସହିତ ଆପଣ ଫିଟେଇବେ। 2 ପିତର ପୁସ୍ତକ 2 ଅଧ୍ୟାୟର 5 ପଦ ପଢୁଛି, ଟିକେ ଦୟାକରି ଧ୍ୟାନ ଦେବେ। 2 ଅଧ୍ୟାୟର 5 ପଦ। ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ, କିନ୍ତୁ କେବଳ ଧର୍ମ ପ୍ରଚାରକ ନହଙ୍କୁ ଅନ୍ୟ 7 ଜଣଙ୍କ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ। ଏଇ ଜାଗାରେ ନହଙ୍କୁ ଗୋଟିଏ ନାଁ ଦିଆଯାଇଛି। କଣ ନାଁ ଦିଆଯାଇଛି? ନହ ହଉଛନ୍ତି ଧର୍ମ ପ୍ରଚାରକ। ସେ ରାଇଚସନେସ କୁ ପ୍ରଚାର କରୁଛନ୍ତି, ଧାର୍ମିକତାକୁ। ଗୋଟେ କମ୍ପ୍ରମାଇଜ ଶିକ୍ଷା ତାଙ୍କ ପାଖରେ ନହ ପାଖରେ ନଥିଲା। ଆଜିର ଯୋଉ ଶିକ୍ଷା, ଯୋଉ କମ୍ପ୍ରମାଇଜ ଶିକ୍ଷା, କେମିତି ଭାବରେ ଆମେ ମଣ୍ଡଳୀର ଲୋକ ସଂଖ୍ୟା ବଢେଇବୁ, ଏହା କହି ଗୋଟିଏ କମ୍ପ୍ରମାଇଜ ଶିକ୍ଷା ଗୋଟିଏ ଦିଆ ଚାଲିଛି। ମାତ୍ର ନହଙ୍କର ଜାହାଜରେ ଲୋକ ସଂଖ୍ୟା କମ ରହିବାର କାରଣ କଣ? କାରଣ ନହ ଜଗତ ସହିତ ସାଲିସ କରୁନଥିଲେ। ଜଗତର ଲୋକମାନଙ୍କୁ ଖୁସି କଲା ପରି ତାଙ୍କର ଶିକ୍ଷା ନଥିଲା। ପରମେଶ୍ୱରଙ୍କର ଆତ୍ମା ନିଜେ ଲେଖନ୍ତି ଯେ ନହ ଜଣେ ଧର୍ମ ପ୍ରଚାରକ ଥିଲେ। ସେ ଧାର୍ମିକତା ପ୍ରଚାର କରୁଥିଲେ, ଅଧାର୍ମିକତା ପ୍ରଚାର କରୁନଥିଲେ। ମୁଁ ଯାହା ବିଶ୍ୱାସ କରୁଛି, ନହଙ୍କ ପାଖକୁ ଅନେକ ଲୋକ ଆସୁଥିବେ, ଅନେକ ଲୋକ ଆସି ବାକ୍ୟକୁ ଶୁଣୁଥିବେ, ଆଉ ବାକ୍ୟ ଶୁଣିଲା ପରେ ନେକ୍ସଟ ରବିବାର ଆସିବାକୁ ଇଚ୍ଛା କରୁନଥିଲେ। କାହିଁକି? କାରଣ ନହ ଯୋଉ ପ୍ରକାର ପ୍ରଚାର କରୁଥିଲେ। ଆମମାନଙ୍କର ପ୍ରଭୁଙ୍କ ଦାସ ଜେକ୍ ପୁନନ୍, ତାଙ୍କର ଜଣେ ପୁଅ ସେ ଆମେରିକାରେ ସେ ରହି ପ୍ରଭୁଙ୍କର ସେବା କରୁଛନ୍ତି।
ଆମେରିକାରେ ରହି ସେବା କରିବା ସମୟରେ ଆମେରିକାର ଲୋକମାନଙ୍କୁ ମଣ୍ଡଳୀରେ ବହୁତ ଲୋକ ଅନେକ ଲୋକ ମଣ୍ଡଳୀରେ ଥିଲେ। ସେ ଗୋଟେ କଥା କହିଲେ, ଯେତିକି ସ୍ତ୍ରୀ ମାନେ ମଣ୍ଡଳୀରେ ଅଛନ୍ତି ଆସନ୍ତା ରବିବାରଠୁ ସମସ୍ତେ ମୁଣ୍ଡରେ ଓଢ଼ଣା ପକେଇକିନା ଚର୍ଚ୍ଚକୁ ଆସିବେ। ଏତିକି ପ୍ରଚାର କଲେ। କାରଣ ବାଇବଲ ତାହା ଆମମାନଙ୍କୁ ଶିକ୍ଷା ଦିଏ ଯେ ସ୍ତ୍ରୀ ମାନେ ପ୍ରାର୍ଥନା କରିବା ସମୟରେ, ଭାବବାଣୀ କହିବା ସମୟରେ ମସ୍ତକୁ ଆଚ୍ଛାଦନ କରିବା ପାଇଁ ବାଇବଲ ଆମମାନଙ୍କୁ କହେ। ଯେତେବେଳେ ସେ ପ୍ରଚାର କଲେ, ଚର୍ଚ୍ଚରୁ ଅଧାରୁ ଅଧିକ ପରିବାର ଖାଲି ହେଇଗଲେ। ଆମେ କୌଣସି ପ୍ରକାର ଭାବରେ ମୁଣ୍ଡରେ ଆମେ ଓଢ଼ଣା ଦେବୁ ନାହିଁ। ଏଟା ଓଲ୍ଡ କଲଚର, ଏଟା ଆମର ସଭ୍ୟତା ନାହିଁ। ଆମେ ଏବେ ନ୍ୟୁ କଲଚରରେ ଅଛୁ। ଆମେ କୌଣସି ପ୍ରକାର ଭାବରେ ଏଇ ପ୍ରକାର ଶିକ୍ଷାକୁ ଗ୍ରହଣ କରିବୁ ନାହିଁ। ଚର୍ଚ୍ଚ ଖାଲି ହେଇଗଲା। ଶେଷ ସମୟରେ କଣ ହେବ, ଚର୍ଚ୍ଚରେ ଧୀରେ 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 ଲୋକ ସଂଖ୍ୟା କମିବେ। କାହିଁକି? ଚର୍ଚ୍ଚରେ ଯେତେବେଳେ ନହଙ୍କ ପରି ପ୍ରଚାରକ ମାନେ ଆସି ସେମାନେ ଧାର୍ମିକତାକୁ ପ୍ରଚାର କରିବେ, ସେହି ସମୟରେ ଚର୍ଚ୍ଚରେ ଲୋକ ସଂଖ୍ୟା ବଢିବେ ନାହିଁ। ଚର୍ଚ୍ଚରେ ଲୋକ ସଂଖ୍ୟା ଦିନକୁ ଦିନ କମିବାକୁ ଲାଗିବେ। କାରଣ ନୋହ ଜଣେ ଧର୍ମ ପ୍ରଚାରକ ଥିଲେ। ସେ ଧାର୍ମିକ ବ୍ୟକ୍ତି ଥିଲେ, ସେ ଅଲଗା କଥା। ଧାର୍ମିକ ବ୍ୟକ୍ତି ରହିବା ସେଟା ଅଲଗା କଥା। ଲୋଟ ଜଣେ ଧାର୍ମିକ ବ୍ୟକ୍ତି ବୋଲି ବାଇବଲ ଆମମାନଙ୍କୁ କହେ, ମାତ୍ର ଲୋଟ ଜଣେ ଧର୍ମ ପ୍ରଚାରକ ବୋଲି କହେ ନାହିଁ। ଯୋଉ ସମୟରେ ଲୋଟ ସୋଦମ ଗମରାରେ ରହୁଥିଲେ, ସେଠି ଲେଖାଯାଉଛି ଲୋଟଙ୍କ ବିଷୟରେ। ଆମେ 6 ପଦ ପଢିବା, ଦ୍ୱିତୀୟ ପିତର 2 ଅଧ୍ୟାୟର 6 ପଦ। ସେ ସୋଦମ ଓ ଗମରା ନଗରକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକ ମାନଙ୍କର ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀ ମାନଙ୍କ କାମୁକତା ପୂର୍ଣ୍ଣ ଆଚରଣରେ ବ୍ୟତୀତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଏଠି ଲୋଟଙ୍କୁ ଧାର୍ମିକ ବୋଲି କୁହାଯାଉଛି, ମାତ୍ର ଲୋଟ ଧର୍ମ ପ୍ରଚାରକ ନଥିଲେ। ଯେତେବେଳେ ଆମେ ଆଦି ପୁସ୍ତକ 19 ଅଧ୍ୟାୟରେ 1 ପଦକୁ ଆମେ ପଢିବା, ସେହି ସ୍ଥାନରେ ଲୋଟ କଣ କରିଥିଲେ? ସେ ନଗର ଦ୍ୱାରରେ ଥିଲେ। ନୋହ ଗୋଟେ ପୃଥକ ଜୀବନ ଯାପନ କରୁଥିଲେ। ଲୋକମାନେ ଯୋଉ ପ୍ରକାର କଦର୍ଯ୍ୟ ଜୀବନ ଯାପନ କରୁଥିଲେ, ସେଇଟା ଲୋଟଙ୍କୁ ବାଧୁଥିଲା, କଷ୍ଟ ଲାଗୁଥିଲା। ସେଥିପାଇଁ ତଳ ପଦରେ ଦେଖାଯାଉଛି 8 ପଦରେ, ଯେଣୁ ସେ ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟର କାର୍ଯ୍ୟ ଦେଖି ଓ ସେ ବିଷୟ ପ୍ରତି ଶୁଣି ପ୍ରତିଦିନ ଆପଣା ଧର୍ମାଚରଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ। ମାତ୍ର ସେ କାହାକୁ ମଧ୍ୟ ଧାର୍ମିକତାର ପ୍ରଚାର କରିନାହାନ୍ତି। ଲୋଟ ପରି ବିଶ୍ୱାସୀ ଥିବେ, ନୋହଙ୍କ ପରି ବିଶ୍ୱାସୀ ଥିବେ। ଲୋଟଙ୍କ ପରି ସେବକ ଥିବେ, ନୋହଙ୍କ ପରି ସେବକ ଥିବେ। କି ପ୍ରକାର ସେବକ ଦେଖନ୍ତୁ। ଗୋଟେ ସେବକ ମଣ୍ଡଳୀରେ, ମୁଁ ଗୋଟେ ଚର୍ଚ୍ଚକୁ ଯାଇଥିଲି, ମତେ ବକ୍ତା ଭାବରେ ଡାକିଥିଲେ। ଆଉ ସେଇଠି ମୁଁ ଠିଆ ହେଇ ପ୍ରଚାର କରୁଛି। ଛୁଆମାନେ କୁରକୁରେ ଖାଉଛନ୍ତି, ଲେସ୍ ଖାଉଛନ୍ତି, ବାଲକନିରୁ କୁରକୁରେ ଲେସ୍ ଜରି ଯାକ ତଳକୁ ପକାଉଛନ୍ତି। ବହୁତ ପୁରୁଣା ମଣ୍ଡଳୀ ସେଟା। କେହି ପଦେ ମିଶା କିଛି କହୁନାହାନ୍ତି। ସେତେବେଳେ ମୁଁ କହିଲି, ଏଇଟା ହଉଛି ଫିଲ୍ମ ହଲ୍ ନାହିଁ, କି ଏଇଟା କ୍ରିକେଟ ଷ୍ଟାଡିୟମ ନାହିଁ, ଏଇଟା ହଉଛି ଚର୍ଚ୍ଚ। ଚର୍ଚ୍ଚରେ କୁରକୁରେ ଆସିବ ନାହିଁ, ଚର୍ଚ୍ଚରେ ଲେସ୍ ଆସିବ ନାହିଁ, ଚର୍ଚ୍ଚରେ ବାଇବଲ ଆସିବ, ଚର୍ଚ୍ଚରେ ଖାତା ଆସିବ, ପେନ୍ ଆସିବ, ଗୀତ ବହି ଆସିବ। এইটা ଚର୍ଚ୍ଚରେ ଆସିବ। ମାତ୍ର ଏଇଠି କୁରକୁରେ, ଲେସ୍, ବିସ୍କେଟ, ଏଟା ଫଳ ଦୋକାନ ହେଇଛି ନା କଣ? ଏଇଟା ତମେ ଚର୍ଚ୍ଚ ଭିତରେ ତମେ ଧରିକିନା ପଳେଇ ଆସୁଛ। ମୋର ମେସେଜ ସରିଲା ପରେ ସେ ସ୍ଥାନର ପ୍ରାଚୀନ ଆଜ୍ଞା ଠିଆ ହେଇକିନା ସେ କହୁଛନ୍ତି, ଆଜ୍ଞା ବହୁତ ଦିନରୁ ମତେ ଇଚ୍ଛା ଥିଲା ଆଜ୍ଞା କହିବା ପାଇଁ, ମାତ୍ର ସାହସ ହଉନଥିଲା। କାଳେ ମୁଁ କହିଦେଲେ ଲୋକମାନେ ମତେ କଣ କହି ପକେଇବେ। ବେଳେ ବେଳେ ଥିବେ ସ୍ତ୍ରୀ କହୁଥିବେ, ଦେଖ ମୋ ତୁମେ କିଛି କହିବ ନାହିଁ କାହାକୁ, ଲୋକ ଖରାପ ଭାବିବେ। ଏଇଟା ହଉଛି ଲୋଟଙ୍କର ଜୀବନ ଶୈଳୀ। ଲୋକମାନଙ୍କର ଦୁଷ୍ଟତା, ମନ୍ଦତା ଦେଖି ଦେଖି ଲୋଟକୁ କଷ୍ଟ ଲାଗୁଛି। ମୁଁ ଦେଖିଲି ସେ ଏମିତି କରୁଛି, ସେ ସେମିତି କରୁଛି। ଏମିତି ପାଳକ ମାନେ ମଧ୍ୟ ଶେଷ ଦିନ ମାନଙ୍କର ଥିବେ। କାହାକୁ କିଛି କହିବେ ନାହିଁ, ଭୟ, ଲୋକଙ୍କୁ ଡରୁଥିବେ, ଲୋକଙ୍କୁ ଭୟ କରୁଥିବେ, ଲୋକ କାଳେ କଣ କହି ପକେଇବେ ବୋଲିକିନା। ମାତ୍ର ନୋହ ସେ ପ୍ରକାର ନଥିଲେ। ସେ ଜଣେ ଧର୍ମ ପ୍ରଚାରକ ଥିଲେ। ସେ ଧର୍ମ ପ୍ରଚାରକ ସମ୍ମାନ, ଠିକ ବିଷୟ, ରାଇଟ ବିଷୟ ସେ ଲୋକମାନଙ୍କ ମୁହଁ ଉପରେ କହୁଥିଲେ।
ସେଥିପାଇଁ ଲୋକମାନେ ନୋହଙ୍କର ଜାହାଜରେ ପ୍ରବେଶ କଲେ ନାହିଁ। କାରଣ ଆମେ ଏହି ପ୍ରକାର ଜୀବନଶୈଳୀ ଆମେ ବିତେଇ ପାରିବୁ ନାହିଁ। ଆମେ ପୃଥକୀକୃତ ଜୀବନଶୈଳୀ ବିତେଇ ପାରିବୁ ନାହିଁ। ଆମକୁ ଜଗତ ମଧ୍ୟ ଦରକାର, ଆମକୁ ପ୍ରଭୁ ମଧ୍ୟ ଦରକାର। ଦୁଇ ପ୍ରକାର ଲୋକମାନେ ଆଜିକାଲି ଜୀବନ ଯାପନ କରୁଛନ୍ତି ପ୍ରିୟମାନେ। ସେଥିପାଇଁ ନୋହଙ୍କର ଜାହାଜରେ ଧୀରେ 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 ଲୋକ କମି କମି ଆସିଲେ। ଲାଷ୍ଟକୁ 8 ପ୍ରାଣୀ ରହିଲେ, 8 ଜଣ ହିଁ ରହିଲେ। ଯେତେବେଳେ ନୋହଙ୍କ ସମୟରେ ପଢିବା ଟିକେ ଆଦି ପୁସ୍ତକକୁ ଆପଣ ମାନେ ଆସିବେ, ମୋତେ ଆଶ୍ଚର୍ଯ୍ୟ ଲାଗେ। ଆଦି ପୁସ୍ତକ 6 ଅଧ୍ୟାୟ 19 ପଦରୁ ମୁଁ ପଢୁଛି। ପୁଣି ପ୍ରାଣ ରକ୍ଷାର୍ଥେ ସର୍ବ ପ୍ରକାର ଜୀବଜନ୍ତୁ ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ନୋହଙ୍କର ଜାହାଜ କାହିଁକି ତିଆରି ହେଇଥିଲା? ଆଜି ମଣ୍ଡଳୀ କଣ ପାଇଁ ତିଆରି ହେଇଛି? ମଣ୍ଡଳୀର ଉଦ୍ଦେଶ୍ୟ କଣ ଅଟେ? ମଣ୍ଡଳୀର ଉଦ୍ଦେଶ୍ୟ ଲୋକମାନଙ୍କର ପ୍ରାଣକୁ ରକ୍ଷା କରିବା, ଲୋକମାନଙ୍କ ଜୀବନକୁ ରକ୍ଷା କରିବା, ଲୋକମାନଙ୍କୁ ନର୍କରୁ ରକ୍ଷା କରିବା, ଲୋକମାନଙ୍କୁ ଆସନ୍ତା ବିପଦ କ୍ରୋଧରୁ ରକ୍ଷା କରିବା। ଏଇଟା ହେଲା ମଣ୍ଡଳୀର ଉଦ୍ଦେଶ୍ୟ। ଆଜି ଲୋକମାନଙ୍କୁ ସେଇ ବିଶ୍ୱାସୀ ମାନଙ୍କୁ ସେଇ ଆସନ୍ତା କ୍ରୋଧ, ଆସନ୍ତା ବିଚାର, ଆସନ୍ତା ମାଡ଼ି ଆସୁଥିବା ଘଟଣା ଗୁଡିକକୁ ସଜାଗ କରି ଲୋକମାନଙ୍କୁ ପ୍ରସ୍ତୁତ କରିବାର କାମ ହେଲା ମଣ୍ଡଳୀର। ପ୍ରଭୁ କହିଲେ ଯେ ସବୁ ଲୋକ ପ୍ରାଣ ରକ୍ଷାର୍ଥେ ଆସିବେ। ଆଜି ଚର୍ଚ୍ଚକୁ କଣ ପାଇଁ ଆସୁଛନ୍ତି ଲୋକମାନେ? ପ୍ରାଣ ରକ୍ଷା ପାଇଁ କି? ନାଇଁ ଆଜ୍ଞା, ମିଶିଥିବା କବର ଖଣ୍ଡେ ମିଳିବ, ନାଇଁ ଆଜ୍ଞା ମିଶିଥିବା ପୁଅ ଝିଅର ବାହାଘର ସମୟରେ ଆମମାନଙ୍କୁ କାମ ଦେବ। କେତେ ଜଣ ଏଥିପାଇଁ ଚର୍ଚ୍ଚକୁ ଆସୁଛନ୍ତି ଯେ କହୁଛନ୍ତି ନାଇଁ ନାଇଁ ଏଇ ଚର୍ଚ୍ଚରେ 5-7ଟା ଖଣ୍ଡେ କାର ଅଛି, ବୋଲେ ଏଇ ଚର୍ଚ୍ଚରେ ଟିକେ ଥିବା ଲୋକ ଥିବେ, ଦରକାର ସମୟରେ ଋଣ ଫୁଣ ଟିକେ ମାଗିଲେ ଦେବେ। ଆଉ କେତେ ଜଣ ଆସିବେ? ଏଇ ଚର୍ଚ୍ଚରେ ବହୁତ ସରକାରୀ ଚାକିରିଆ ଲୋକମାନେ ରହୁଛନ୍ତି, ସାଙ୍ଗସାଥି ହେଇଥିବାର ଆବଶ୍ୟକ ରହିଛି। ଯେତେବେଳେ କୋଉଠି କିଛି କାମ ଦାମ ପଡିବ ତାହେଲେ ସେ ଆଜ୍ଞା ମାନେ ଆମକୁ ସାହାଯ୍ୟ କରିବେ। ପ୍ରିୟମାନେ, ଥରେ ମୁଁ ଆପଣ ମାନେ କହିଛି ମୁଁ ଜାଣିନାହିଁ, ଗୋଟିଏ ଚର୍ଚ୍ଚରେ ଗୋଟିଏ ଭାଇ ସେ ଗଲେ, ଦେଖିଲେ ସେ ଚର୍ଚ୍ଚରେ ସମସ୍ତେ ଚାକିରିଆ ଲୋକ, ଟିକେ ଭଲ ଷ୍ଟାଟସ ମେଣ୍ଟେନ କରିବା ଲୋକ ଅଛନ୍ତି। ଗଲି ଯାଇକିନା ସେ ଚର୍ଚ୍ଚଟା ଆରମ୍ଭ ହଉଥିଲା 11ଟା। ଆଗେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସେମାନେ 10ଟା ଅଧେରେ ଯାଇ ଚର୍ଚ୍ଚକୁ ଝାଡୁ କରି ଦରି ବିଞ୍ଚଉଥିଲେ, ଆଉ ବହୁତ ସୁନ୍ଦର ଭାବରେ ତାଳି ମାରି ଗୀତ ଗାଉଥିଲେ, ଆରାଧନା କରୁଥିଲେ। ଏସବୁ ଗୁଡିକ ଦେଖିଲେ ନୂଆ ଫ୍ୟାମିଲି ଗୋଟେ ଆମ ଚର୍ଚ୍ଚକୁ ଆସିଛନ୍ତି, ବହୁତ ଉଦ୍ଯୋଗ, ଆଉ ସେମାନେ ପ୍ରଭୁରେ ବହୁତ ସୁନ୍ଦର ଭାବରେ ବଢୁଛନ୍ତି। ଯେମିତି ହଉ ସବୁ ଲୋକ ସହିତ ମିଶିଗଲେ। ମିଶିଗଲା ପରେ ତାଙ୍କୁ ପଚରା ଗଲା, ଭାଇ ଆପଣ କଣ କାମ କରୁଛନ୍ତି? ସେ କହିଲେ, ଆଜ୍ଞା ମୁଁ ତ ଏମିତି ବିଜନେସ କିଛି କରୁନାହିଁ ଆଜ୍ଞା, ମୁଁ ଗୋଟେ ସାଧାରଣ LIC ଏଜେଣ୍ଟ। କୋଉ କୋଉ ଜାଗାରେ ଲୋକମାନଙ୍କୁ ଏଇ ଯୋଉ ଇନ୍ସୁରାନ୍ସ ଗୁଡିକ କରିକିନା ମୁଁ 2 ପଇସା ପାଇକିନା ମୋର ପରିବାରର ଭରଣ ପୋଷଣ କରୁଛି। ଏମିତି କହିଦେଲେ ଆମେ ଖ୍ରୀଷ୍ଟିଆନ ମାନେ ମେଲ୍ଟ ହେଇଯିବୁ କି ନାଇଁ ଟିକେ? ହଁ, ମେଲ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ମହମବତୀ ପରିଥିବୁ କି ନାଇଁ ଆମେ? ଲୋକମାନଙ୍କୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବୁ। ତାପରେ ସବୁ କହିଲେ, ଓହୋ ଏତେ ଭୟ ଭକ୍ତି ଅଛି ଆମମାନଙ୍କର LIC ଏଜେଣ୍ଟଙ୍କର। ହଁ ହଁ, ସେଟା LIC ଏଜେଣ୍ଟ ନଥିଲେ, ସେଟା ଅଲଗା ଏଜେଣ୍ଟ ଥିଲେ, ବୁଝିପାରିଲେ ନାହିଁ। ଏମିତି ଏଜେଣ୍ଟ ଗୁଡିକ ଆସିବେ। ତାପରେ ସେ ଆସି ସେ ଏତେ ଭୟ ଭକ୍ତି ଦେଖେଇଲା ପରେ ସମସ୍ତେ କଥାବାର୍ତ୍ତା ହେଲେ, ଓକେ ଆମେ ତ ଗୋଟେ ଗୋଟେ ପଲିସି ନେଇଛୁ ନା ଆମେ, ହେଲେ ମଧ୍ୟ ଆଉ ଗୋଟେ ପଲିସି କରିବା, ଯାହା ଦ୍ୱାରା କି ଏ ଭାଇକୁ 2 ପଇସା ମିଳିବ, ପ୍ରଭୁରେ ଆହୁରି ସେ ବଢିବ, ଉଦ୍ଯୋଗରେ ଆସିବ। ସେମିତି କରୁ କରୁ ସେ ମଣ୍ଡଳୀର ସମସ୍ତଙ୍କର ସେ ପଲିସି କରିଦେଲେ। ପଲିସି କଲା ପରେ ତାଙ୍କ ରିଲେଟିଭ ମାନଙ୍କର ମଧ୍ୟ ପଲିସି କରାଗଲା। ତାପରେ ସେମାନେ ଦେଖିଲେ ଯେତେବେଳେ ସମସ୍ତଙ୍କର ପଲିସି ହେଇଗଲା, ଆଉ ନେକ୍ସଟ ଦିନ ରେପଚର ହେଇଗଲେ ତାଙ୍କେ। ରେପଚର ବୋଲି ବୁଝିବେ ତ ଆପଣ ମାନେ? ଆଉ ସେମାନେ ଦେଖାଦେଲେ ନାହିଁ। ହଁ, ଏମିତି ଲୋକମାନେ ମଧ୍ୟ ଚର୍ଚ୍ଚକୁ ଆସନ୍ତି। ମୁଁ ଯୋଉ ସମୟରେ ଚର୍ଚ୍ଚରେ ମୋର ୱର୍ସିପ ସମୟରେ
गोटे सर्ट वीडियो गोटे मु गोटे 2 मिनिट 3 मिनिट सर्ट वीडियो गोटे सब बेले अपलोड करवा सब संडे अपलोड करी जिते मु अपलोड करने को स्टार्ट कली बहुत जनकर फोन आसिला कथबार्ता हेले निर्मलंकर चर्च रे सुंदर सुंदर झील मैंने अच्छा आम सर्ट वीडियो रे आम देखीचु